दीदी शीघ्र शीघ्र चाल अजा गप आरंभ करदेवी। ନାତୁଣୀ ମାନେ ଆସିଗଲ, ଏଠାରେ ବସ ଗପ ଶୁଣିବ। ପିଲାମାନେ, କାହାଣୀଟି ଦୁଇଟି ଜନ୍ତୁଙ୍କ ବିଷୟରେ ଅଟେ। ଗୋଟିଏ ସାପ ଏବଂ ଗୋଟିଏ ନେଉଳ। ସମସ୍ତେ ମନ ଦେଇ କାହାଣୀଟିକୁ ଶୁଣ। ପିଲାମାନେ, ଆଜି ଗପର ନାମ ହେଉଛି ସାପ ଏବଂ ନେଉଳ। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ସାପ ଏବଂ ଗୋଟିଏ ନେଉଳ ରହୁଥିଲେ। ଦୁଇ ଜଣ ପରସ୍ପର ପଡ଼ୋଶୀ ଥିଲେ, କିନ୍ତୁ ସେମାନେ କେବେ ପରସ୍ପର ସାଙ୍ଗ ହୋଇନଥିଲେ। ସାପ ଗର୍ବୀ ଏବଂ ଭୟଙ୍କର ଥିଲା, କିନ୍ତୁ ନେଉଳଟି ଦୟାଳୁ ଏବଂ ତାର ବୁଝାମଣା ଶକ୍ତି ଥିଲା। ଶୁଣ ନେଉଳ, ତୁମେ ଛୋଟ ଜନ୍ତୁ। ମୋତେ ଧମକ ଦେବା ପାଇଁ କେବେ ମନରେ ଚିନ୍ତା କରିବ ନାହିଁ। ମୁଁ ଜଙ୍ଗଲର ସମସ୍ତଙ୍କ ଠାରୁ ଭୟଙ୍କର ପ୍ରାଣୀ ଅଟେ। ସମସ୍ତ ଜନ୍ତୁ ମୋତେ ଭୟ କରନ୍ତି। ଭାଇ, କାହାକୁ ଭୟ କରିବାର କଥା ନୁହେଁ। ସମସ୍ତ ଜନ୍ତୁଙ୍କର ନିଜର ମହତ୍ଵ ଅଛି। ତୁମେ ମଧ୍ୟ ଘାତକ ହୁଅ, କିନ୍ତୁ ଗର୍ବରେ କୌଣସି କାମ କର ନାହିଁ। ତୁମେ କ'ଣ ବୁଝାଉଛ ନେଉଳ? ତୁମର କାମ କେବଳ ଶିକାର କରିବା। ତୁମ ଭଳି ଛୋଟ ଜନ୍ତୁକୁ ମୁଁ କ୍ଷଣକ ମଧ୍ୟରେ ଜୀବନ ନେଇଯାଇପାରିବି। ଗର୍ବ କରି କୌଣସି ଲାଭ ହୁଏ ନାହିଁ ସାପ ଭାଇ। ଏମିତି ଗୋଟିଏ ଦିନ ଆସିବ ଯେତେବେଳେ ତୁମର ଗର୍ବ ରହିବ ନାହିଁ ଏବଂ ତୁମେ ନିଜେ ହଇରାଣ ହେବ। ତୁମେ ମୋ ଠାରୁ କ'ଣ ବେଶୀ ଜ୍ଞାନୀ ବୋଲି ଭାବୁଛ? ତୁମ ସହିତ ମୋର କେତେବେଳେ ପଡ଼ିଲା ନାହିଁ। ପିଲାମାନେ, ସାପ ଧୀରେ ଧୀରେ ଘାସ ଦ୍ୱାରା ଆଚ୍ଛାଦିତ ତାର ଗୁମ୍ଫାକୁ ଚାଲିଗଲା। ନେଉଳ ଶାନ୍ତିପୂର୍ବକ ନିଜ ରାସ୍ତାରେ ଚାଲିଗଲା। କିଛି ଦିନ ପରେ ଜଙ୍ଗଲରେ ଏକ ବଡ଼ ସମସ୍ୟା ଉତ୍ପନ୍ନ ହେଲା। ଅଜା, ଏହାପରେ କେଉଁ ଘଟଣା ଘଟିଲା? ସାପ ତାର ଅହଙ୍କାର ଛାଡ଼ିବା ପରିବର୍ତ୍ତେ ଅଧିକ ଅହଙ୍କାରୀ ଥିଲା। ସେ ଜଙ୍ଗଲର ସମସ୍ତ ଜନ୍ତୁଙ୍କୁ ଡରାଇବା ଆରମ୍ଭ କରି ଦେଇଥିଲା। ଦିନେ ସେ ଜଙ୍ଗଲରେ ଏକ ଖୋଲା ସ୍ଥାନରେ ବସିଥିଲା, ଯେଉଁଠାରେ ଅନ୍ୟ ଜନ୍ତୁମାନେ ଆରାମ କରୁଥିଲେ। ସେ ସମସ୍ତ ଜନ୍ତୁମାନଙ୍କୁ ହଇରାଣ କଲା, ଯେପରି ସମସ୍ତ ଜନ୍ତୁ ଭୟରେ ଇଆଡ଼େ ସିଆଡ଼େ ପଳେଇ ଗଲେ। ସମସ୍ତେ ମୋ ଆଗରେ ଠିଆ ହୁଅ। ଯଦି କେହି ମୋତେ ସାମ୍ନା କରିବ, ତେବେ ମୁଁ ତାକୁ ଛାଡ଼ିବି ନାହିଁ। ସମସ୍ତ ଜନ୍ତୁ ଡରିମରି ତା ଆଡ଼କୁ ଚାହୁଁଥିଲେ। ଏହି ସମୟରେ ନେଉଳ ସେଠାକୁ ଆସିଲା। ସେ ଶାନ୍ତ ଥିଲା ଏବଂ ତାର ଆଖିରେ ବିଶ୍ୱାସ ଥିଲା। ସେ ସାପକୁ ଦେଖିଲା ଏବଂ ତା ପାଖକୁ ଯାଇ କହିଲା, ଶୁଣ ସାପ ଭାଇ, ତୁମେ ଅନ୍ୟକୁ ଡରାଇବା ପାଇଁ ତୁମର କୌଣସି ଅଧିକାର ନାହିଁ। ତୁମର ଶକ୍ତି ତୁମର କମଜୋରି ହୋଇପାରେ। ତୁମ ପରି ଛୋଟ ଜନ୍ତୁଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଅଛି। କ'ଣ ତୁମେ ମୋତେ ଧମକ ଦେଉଅଛ? ନା, ମୁଁ ତୁମକୁ ଧମକ ଦେଉନାହିଁ। ମୁଁ କେବଳ ଏତିକି କହୁଅଛି, ଗର୍ବ କଲେ କାହାର ଭଲ ହୁଏ ନାହିଁ। ସମସ୍ତଙ୍କୁ ତାଙ୍କର ସମ୍ମାନ ମିଳିବା ଉଚିତ, କିନ୍ତୁ ଡରରେ ନୁହେଁ। ସାପ ରାଗରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ନେଉଳ ତାଠାରୁ ବଞ୍ଚିବା ପାଇଁ ସଙ୍ଗେ ସଙ୍ଗେ ଦିଗ ବଦଳାଇ ଦେଲା। ଦୁଇ ଜଣଙ୍କ ମଧ୍ୟରେ ଜୋର ଦୌଡ଼ ଆରମ୍ଭ ହୋଇଗଲା। ସାପ ପୂରା ଶକ୍ତି ସହ ନେଉଳର ପଛରେ ଗୋଡ଼ାଇବାକୁ ଲାଗିଲା, କିନ୍ତୁ ନେଉଳ ବହୁତ ଚାଲାକ ଥିଲା। ସେ ସାପକୁ ଫସେଇ ପାରିଲା ନାହିଁ। ଦେଖ ସାପ, ଯଦି ତୁମେ ବିନା ରାଗରେ ରହିବ, ତେବେ ତୁମକୁ କେହି ଡରିବେ ନାହିଁ ଏବଂ ତୁମେ ଜଙ୍ଗଲରେ ଶାନ୍ତିରେ ରହିପାରିବ। ଶାନ୍ତି? ମୋତେ ଶାନ୍ତିର ଆବଶ୍ୟକତା ଦରକାର ନାହିଁ। ମୁଁ ଜିତିବାକୁ ଚାହୁଁଅଛି। ସାପ ଭାଇ, ବାସ୍ତବରେ ଜିତିବାର ଉଦ୍ଦେଶ୍ୟ ଏହା ନୁହେଁ ଅନ୍ୟକୁ ହରାଇ ଦେଖିବା। ପ୍ରକୃତ ଜିତିବା ଏହା ଅଟେ କି ନିଜ ଉପରେ ଭରସା ରହିବା ଉଚିତ। ତୁମ ମଧ୍ୟରେ ଅପାର ଶକ୍ତି ଅଛି, କିନ୍ତୁ ଏହି ଶକ୍ତିକୁ ଠିକ୍ ରାସ୍ତାରେ ଉପଯୋଗ କର, ଯାହା ଫଳରେ କାହାର କ୍ଷତି ନ ହେବ। ସାପ କିଛି ସମୟ ଚୁପ୍ ରହିଲା। ସେ ଅନୁଭବ କଲା କି ନେଉଳ ସତ କହୁଅଛି।
ସେ ରାଗ ଛାଡ଼ି ଶାନ୍ତ ହୋଇଗଲା। ତା ମନରେ ଏକ ନୂଆ ଭାବନା ଆସିଯାଇଥିଲା। ସେ ନେଉଳକୁ କହିଲା, ତୁମେ ସତ କହୁଅଛ ନେଉଳ ଭାଇ। ମୁଁ ସଦାବେଳେ ମୋର ଶକ୍ତିକୁ ଠିକ୍ ରାସ୍ତାରେ ବ୍ୟବହାର କରୁନଥିଲି। ମୋତେ ନିଜକୁ ବଦଳିବା ଆବଶ୍ୟକ ଅଟେ। ପ୍ରକୃତ ଶକ୍ତି ଏହା ଅଟେ ଯେତେବେଳେ ଆମେ ଆମର ଶକ୍ତିର ଉପଯୋଗ ସଠିକ୍ କାମରେ କରିପାରିବା। ଏହାପରେ ସାପ ଓ ନେଉଳ ଭଲ ସାଙ୍ଗ ହୋଇଗଲେ। ସାପ ତାର ଗର୍ବ ଛାଡ଼ି ଏବଂ ଜଙ୍ଗଲରେ ସମସ୍ତ ଜନ୍ତୁଙ୍କ ସହ ଶାନ୍ତିରେ ରହିବାକୁ ଲାଗିଲା। ନେଉଳ ସର୍ବଦା ତାକୁ ଭଲ ରାସ୍ତାରେ ଚାଲିବା ପାଇଁ ଉପଦେଶ ଦେଲା। ଦୁଇ ଜଣ ମିଳିମିଶି ଜଙ୍ଗଲ ଶାନ୍ତ ରଖିବା ପାଇଁ ଲାଗିଲେ। ସବୁ ଜନ୍ତୁ ବିନା ଡରରେ ଶାନ୍ତିପୂର୍ବକ ଜୀବନଯାପନ କରିବାକୁ ଲାଗିଲେ। ଏହି ଜଙ୍ଗଲରେ ଏକ ନୂଆ ଖବର ବ୍ୟାପିଗଲା। ଗର୍ବରେ ନୁହେଁ, ଭଲ ଏବଂ ଦୟା ଦ୍ୱାରା ଜିତିବା ସହଜ ଅଟେ। ପିଲାମାନେ, ଆମେ ଏହି ଗପରୁ ଶିଖିବାକୁ ପାଇଲେ ଆମକୁ ଆମର ଶକ୍ତିକୁ ଠିକ୍ ଉପଯୋଗ କରିବା ଉଚିତ, କିନ୍ତୁ ଅନ୍ୟକୁ ଡରାଇ ନିଜର ଗର୍ବକୁ ଦେଖାଇବା ଅନୁଚିତ। ଭଲ କର୍ମ ଏବଂ ଉତ୍ତମ ବୁଝାମଣା ଦ୍ୱାରା ଜୀବନରେ ପ୍ରକୃତ ସଫଳତା ମିଳିଥାଏ।